ଦର୍ଶକ ବନ୍ଧୁ, ଜୀବନ ଆଉ ଜୀବିକା ଏଇ ଦୁଇଟି ଶବ୍ଦ ମଧ୍ୟରେ ଗୋଟିଏ ଅପ୍ରିୟ ଶବ୍ଦ ଲୁଚି ରହିଥାଏ, ତାହା ହେଉଛି ସଂଘର୍ଷ। ଆଜି ଆମେ ଜୀବିକା ହରାଇବାର ଏକ ବିଶାଳ ସଂଘର୍ଷର କାହାଣୀ ଆପଣଙ୍କ ଠାରେ ଆଲୋଚନା କରିବା। 1985 ମସିହା ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ପ୍ରସ୍ତାବ ଆସିଲା, ବାଲେଶ୍ୱରରେ ଗଢ଼ି ତୋଳିବେ ଏକ ବିଶାଳ ଟାୟାର୍ସ କମ୍ପାନୀ ବା କାରଖାନା, ବିର୍ଲା ଟାୟାର୍ସ। ଯେଉଁ କାରଖାନା, ଯେଉଁ ସ୍ୱପ୍ନ 1990 ମସିହା ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ସାକାର ମଧ୍ୟ ହେଲା, ଆଉ ବାଲେଶ୍ୱରର ହଜାର ହଜାର କର୍ମଚାରୀ କାମ ପାଇଲେ, ହଜାର ହଜାର ଯୁବକ କାମ ପାଇଲେ ବିର୍ଲା ଟାୟାର୍ସ। 5000ରୁ ଅଧିକ ପରିବାରରେ ଚୁଲି ଜଳିଲା ବିର୍ଲା ଟାୟାର୍ସ ପାଇଁ। 5000 ବେରୋଜଗାରଙ୍କ ଜୀବନ ସଜାଡ଼ିଗଲା ରୋଜଗାର ପାଇଁ ବିର୍ଲା ଟାୟାର୍ସ। କିନ୍ତୁ ଦୁଃଖର କଥା, ଆଜି ସେହି ବିର୍ଲା ଟାୟାର୍ସ ଅସଜଡ଼ା ହୋଇପଡ଼ିଛି। କାରଣ କ'ଣ ରହିଥାଇପାରେ? ଦୀର୍ଘ 2 ବର୍ଷ ହେବ ବିର୍ଲା ଟାୟାର୍ସ ଅସଜଡ଼ା ହୋଇପଡ଼ିଛି। ବିର୍ଲା ଟାୟାର୍ସରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ସେମାନେ ଆଜି ନିଜର ଦରମା ହେଉ, ବେତନ, ପିଏଫ୍, ଇଏସ୍ଆଇ କୌଣସି ପୁଞ୍ଜି ପାଇନାହାନ୍ତି। କାରଣ କ'ଣ? ବିର୍ଲା ଟାୟାର୍ସ ବନ୍ଦ ହେବାର କାରଣ କ'ଣ? କାହିଁକି ବିର୍ଲା ଟାୟାର୍ସକୁ ଅବହେଳା କରାଯାଇଛି? ସାଧାରଣ କର୍ମଚାରୀମାନେ, 5000 କର୍ମଚାରୀମାନେ ଆଜି ବେରୋଜଗାର ହେଇଛନ୍ତି, ତାଙ୍କର ଭରପାଇ କରିବ କିଏ? ବଡ଼ ଦୁଃଖଦାୟକ, ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କ ବାପା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ବାଲେଶ୍ୱର କଥା ଚିନ୍ତା କରି ଦୁଇ ଦୁଇଟି ଶିଳ୍ପ, ଇସ୍ପାତ, ବିର୍ଲା ଟାୟାର୍ସ ବାଲେଶ୍ୱରକୁ ଦେଇଥିଲେ, ଆଉ ବାଲେଶ୍ୱରର ହଜାର ହଜାର ଯୁବକ କର୍ମଚାରୀ କାମ ପାଇଥିଲେ ବିର୍ଲା ଟାୟାର୍ସ ଆଉ ଇସ୍ପାତରେ। କିନ୍ତୁ ଦୁଃଖର କଥା, ଯେତେବେଳେ ଆପଣଙ୍କ ବାପାଙ୍କ ସମୟରେ ଆଲୋ ଏହା ଆରମ୍ଭ ହୋଇ ଆପଣଙ୍କର ବାପା ସ୍ୱପ୍ନ ଦେଖିଥିଲେ ବାଲେଶ୍ୱରର କୌଣସି ଯୁବକ ବେରୋଜଗାର ରହିବ ନାହିଁ, ସେତେବେଳେ ଆପଣ 20 ବର୍ଷରୁ 25 ବର୍ଷ ଶାସନ ପୂର୍ତ୍ତି ହେବା ପରେ ବି ବାଲେଶ୍ୱରକୁ ଗୋଟିଏ ବି ବଡ଼ ଶିଳ୍ପ ଦେଇନାହାନ୍ତି। ତା ଛଡ଼ା ଆପଣଙ୍କ ସମୟରେ ଆପଣଙ୍କ ଆଖି ଆଗରେ ଦୁଇ ଦୁଇଟି ବଡ଼ ଶିଳ୍ପ ବନ୍ଦ ହୋଇଛି, ଯେଉଁଟା ଆପଣଙ୍କ ବାପାଙ୍କ ସମୟରେ ଗଢ଼ି ଉଠିଥିଲା, ସେଇଟା ବନ୍ଦ ହେଇଛି, ଆଉ ଆପଣ ନୀରବ ଅଛନ୍ତି। କାରଣ କ'ଣ? କ'ଣ ପାଇଁ ଆପଣ ବାଲେଶ୍ୱରକୁ ଏତେ ଅବହେଳା କରିଛନ୍ତି? ବିର୍ଲା ଟାୟାର୍ସ ବର୍ତ୍ତମାନ 1128 କୋଟି ଟଙ୍କା ଋଣରେ, ବିଭିନ୍ନ ପ୍ରକାର ବ୍ୟାଙ୍କ ପାଖରୁ ଅଛି, 1128 କୋଟି ଟଙ୍କା ଋଣରେ ଅଛି। କାରଣ କ'ଣ? ରାଜନୈତିକ, ଅର୍ଥନୈତିକ ନା ୟୁନିୟନ ମାନଙ୍କର ଅବହେଳା? ଏ କାରଣ କେବେ ସାଧାରଣରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିର୍ଲା ଟାୟାର୍ସ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଉଜୁଡ଼ି ଯାଇଛି। ବିର୍ଲା ଟାୟାର୍ସ କେବଳ ବିର୍ଲା ଟାୟାର୍ସ ଉଜୁଡ଼ିନି, ଉଜାଡ଼ି ଦେଇଛି 5000 ପରିବାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଅନୁରୋଧ, କ'ଣ ପାଇଁ ଆପଣଙ୍କର ବାଲେଶ୍ୱରକୁ ଏତେ ଅବହେଳା? କ'ଣ ପାଇଁ ଆପଣ ବାଲେଶ୍ୱରକୁ, ଆପଣ ବାଲେଶ୍ୱର, ଆପଣଙ୍କ ବାପା ବାଲେଶ୍ୱରରେ ଯେଉଁ ଶିଳ୍ପ ଦେଇ ଯାଇଥିଲେ, ସେ ଆପଣଙ୍କ ଆଖି ଆଗରେ ବନ୍ଦ ହେବା ବେଳେ ବି ଆପଣ ଚୁପ୍ ବସିଛନ୍ତି? ବାଲେଶ୍ୱରବାସୀ ଆଜି ବେରୋଜଗାର ହୋଇ ଆତ୍ମହତ୍ୟାର ଉଦ୍ୟମ କରୁଛନ୍ତି। ବିର୍ଲା ଟାୟାର୍ସର କର୍ମଚାରୀ କିଏ ଆତ୍ମହତ୍ୟା ଉଦ୍ୟମ କରୁଛି, କିଏ ଅଣ୍ଡା, ଆଳୁ, ପରିବା ବିକୁଛି। କ'ଣ ପାଇଁ? କେମିତି ଚଳିବ ସେମାନଙ୍କ ପରିବାର? ତାହା ମଧ୍ୟ ଏକ ବିଡ଼ମ୍ବନାର ପ୍ରଶ୍ନ। ପ୍ରଶ୍ନର ପୃଷ୍ଠା ତ ଅନେକ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀକୁ ଆଉ ଗୋଟିଏ ପ୍ରଶ୍ନ, ଆପଣଙ୍କର 25 ବର୍ଷ ଶାସନ ପରେ ବି ବର୍ତ୍ତମାନ ବାଲେଶ୍ୱରକୁ ଏତେ ଅବହେଳା କ'ଣ ପାଇଁ? ବାଲେଶ୍ୱରକୁ ବର୍ତ୍ତମାନ ଯାଏଁ କୌଣସି ଗୋଟିଏ ବି ଶିଳ୍ପ ମିଳିନି କ'ଣ ପାଇଁ? ଆଗକୁ ଆସୁଛି ନିର୍ବାଚନ, ଅନେକ ଯୋଜନା ଆସୁଛି। ବାଲେଶ୍ୱରକୁ 2 ବର୍ଷ ହେବ ବନ୍ଦ ହୋଇପଡ଼ିଛି ବିର୍ଲା ଟାୟାର୍ସ। ସାଧାରଣ କର୍ମଚାରୀ ଯେଉଁମାନେ ନିଜର ଜୀବିକା ହରାଇଛନ୍ତି, ସେମାନଙ୍କ ପାଇଁ କ'ଣ ଯୋଜନା ଆସୁଛି, ଏହା ବାକି ରହିଲା ଦେଖିବା ପାଇଁ। କେବଳ ସେତିକି ନୁହଁ, ବର୍ତ୍ତମାନ ବିର୍ଲା ଟାୟାର୍ସର ନିଲାମୀ ଚାଲିଛି, ଆଉ ବିର୍ଲା ଟାୟାର୍ସକୁ କିଣିବା ପାଇଁ ଧାଡ଼ିରେ ଅନେକ କମ୍ପାନୀ, ଜିନ୍ଦଲ, ଡାଲମିଆ, ଏମିତି ଅନେକ କମ୍ପାନୀ ଧାଡ଼ିରେ ଅଛନ୍ତି ବିର୍ଲା ଟାୟାର୍ସକୁ କିଣିବା ପାଇଁ। ଯଦି ବା ବିର୍ଲା ଟାୟାର୍ସ ପୁଣି ଥରେ ଚାଲୁ ହେଉଛି, ଅନ୍ୟ କମ୍ପାନୀ କିଏ କିଣୁଛି, ସେତେବେଳେ ବିର୍ଲା ଟାୟାର୍ସର ନାଁ ରହିବ ନା ବଦଳିଯିବ? କ'ଣ ରହିବ ସେ କମ୍ପାନୀ, ତାହା ମଧ୍ୟ ସନ୍ଦେହ ଘେରରେ। ସେତିକି ସନ୍ଦେହ ଘେରରେ, କେବଳ ସେତିକି ନୁହଁ, ସନ୍ଦେହ ଘେରରେ ଅଛି ଯେଉଁ କର୍ମଚାରୀମାନେ ନିଜର ଜୀବିକା ହରାଇଛନ୍ତି, ସେମାନଙ୍କ ଜୀବିକା ଫେରି ପାଇବେ ନା ପୁଣି କମ୍ପାନୀ ଖୋଜିବ ନୂଆ କର୍ମଚାରୀ? ସେତିକି ନୁହେଁ, ଆହୁରି ମଧ୍ୟ ଅଛି, ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ, ଶେଷ ବର୍ଷ ଯେ ବିର୍ଲା ଟାୟାର୍ସ ବନ୍ଦ ହେବାର ବର୍ଷେ 2 ବର୍ଷ ଆଗରୁ ଧୀରେ ଧୀରେ ସୁପ୍ତ ଅବସ୍ଥାକୁ ଯାଉଥିଲା, ଯେଉଁ ବିଲ୍ କମ୍ପାନୀର କର୍ମଚାରୀମାନେ ମାଗଣାରେ ବର୍ଷ ବର୍ଷ କାମ କରି ନିଜର ଦରମା ପାଇନାହାନ୍ତି, ସେମାନେ ତାଙ୍କ ଦରମା ଫେରି ପାଇବେ ନା କମ୍ପାନୀ ନିଯୁକ୍ତି ଦେବ ନୂଆ କର୍ମଚାରୀଙ୍କୁ, ଏହା ମଧ୍ୟ ସନ୍ଦେହ ଘେରରେ। ଯେଉଁ କର୍ମଚାରୀ, ପୁରୁଣା କର୍ମଚାରୀମାନେ PF, ESI, ଜମା ପୁଞ୍ଜି ସମସ୍ତ ହରାଇଛନ୍ତି, କୌଣସି ପ୍ରକାର ପାଇନାହାନ୍ତି, ସେମାନେ ବର୍ତ୍ତମାନ ପାଇବେ ନା କମ୍ପାନୀ ନିଯୁକ୍ତି ଦେବ ନୂଆ କର୍ମଚାରୀଙ୍କୁ? ଏଇଭଳି ଅନେକ ପ୍ରଶ୍ନ ସନ୍ଦେହ ଘେରରେ ଅଛି, ସାଧାରଣରେ ସାଧାରଣ କର୍ମଚାରୀମାନଙ୍କରେ ସନ୍ଦେହ ଘେରରେ ଅଛି। ଜୟ ଜଗନ୍ନାଥ।